ଆଜିକାର ଭିଡିଓ ଯୋଉଟା କି ଆପଣ ମାନେ ଶୁଣିଲେ ଭାଇ ଆପଣଙ୍କ ରୁମଟା ଖୋଲିଯିବ କଣ ପାଇଁ ନା ଭାଇ, ମୁଁ ଯେତେବେଳେ କେସ୍ଟେ ଯାଇଲି ଭାଇ, ମତେ ବି ବହୁତ ମାନେ ବହୁତ ଖରାପ ଲାଗିଲା। କଣ ପାଇଁ ନା ଭାଇ, ସେଟଅପ୍ ବିଷୟରେ ଆପଣ ମାନେ ଯେତେବେଳେ ନାଁ ଶୁଣିବେ ନା, ପରି ଆଣ୍ଟିଭାଇରସ ଭାଇ, କଣ ଏମିତି ହେଇଛନ୍ତି ଭିଡିଓ ଯେତେବେଳେ କରେ କାଢୁ ଏମିତି ପବନ କଥା ଶୁଣି କରେ ଭାଇ, ପୁରା ମୁଁ ପରଫେକ୍ଟ ପୁରା କଥାବାର୍ତ୍ତା ହେଇଛି। ବାପୁ ନାଇ ଆପଣ ମାନେ ଜାଣିଥିବେ ଯେ କି ପରେ ଡିଜେ ରୁନୁ ଭାଇ, ତାଙ୍କ ସହିତ କଥା ହେଇଥିଲି, ସେ ଭାଇ ନିଜେ ହିଁ କହିଛନ୍ତି, କହିଲେ ସେଟଅପ୍ ସେଲ୍ ହବ ଯୋଉଟା ପୁରା କନଫର୍ମ। ପରି ଯେତେବେଳେ ଆପଣ ମାନେ ନାଁ ଶୁଣନ୍ତି, ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସେ କି ଭାଇ ହମିଂ ହମିଂ ସେଟଅପ୍ ଭାଇ, ମାନେ ତାର ରେକର୍ଡ ଦେଖିବେ, ପରଫର୍ମାନ୍ସ ଦେଖିବେ ତା ହିଷ୍ଟ୍ରିରେ ଭାଇ, ମାନେ ହମିଂ ରେ ସେ ମାନେ କେତେ ଲୋକଙ୍କୁ ଓଡ଼ିଶା ଆସି ଯେତେ ଡିଜେ ଲଭର୍ସ ଅଛନ୍ତି ଭାଇ, ତାଙ୍କ ଦିଲ ଜିତିଛି ଭାଇ ହମିଂ ରେ। ପରି ଆଣ୍ଟି ଭାଇରସ ଭାଇ ବେଲ୍ଟିଗିରି ହଉ, ଯେମିତି ଭାଇ ପ୍ରୋଗ୍ରାମ ହଉ, ସେ ଯୋଉ ଜାଗାକୁ ବି ଯାଏ ପ୍ରତିବର୍ଷ ବି ଯାଏ, ମାନେ ତାର ପରଫର୍ମାନ୍ସ ୱାଇଜ କିଛି ଖରାପ ନାହିଁ କି କିଛି ବି ତାର ପ୍ରୋବ୍ଲେମ ନାହିଁ, ତଥାପି ଏମିତି କଣ ପ୍ରୋବ୍ଲେମ ହେଲା ଯୋଉଠି କି ବାପୁ ନାଇଁ ଡିସିସନ ନେଇଛନ୍ତି ଭାଇ ସେଟଅପ୍ ସେଲ୍ କରି। ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଭାଇ, ଗୋଟେ ସେଟଅପ୍ ସେଲ୍ ହଉନି, ଯୋଉଟା ରେଡ୍ କଲର୍ ଯୋଉଟା ଦେଖିଥିବେ ସେଇ ସେଟଅପ୍ଟା ସେଲ୍ ହଉନି ଭାଇ, 5 ଟଙ୍କା ଙ୍କ ଡିଜେ ସେଟଅପ୍ ସେଲ୍ ଭାଇ, କଣ ଏମିତି ଜିନିଷ ହେଇଛି ଭାଇ? ତାଙ୍କୁ କଲ୍ କରିଥିଲି ଭାଇ, କଲ୍ ରେକର୍ଡିଂ ଅଛି ଗୋଟେ କ୍ଲିପ୍ଟେ ଆପଣମାନଙ୍କୁ ମୁଁ ଶୁଣିବାକୁ ଚାହିଁବି, କଣ ପାଇଁ ନା ଆପଣମାନେ ଶୁଣିଲେ ଯୋଉମାନେ ଭାବୁଛନ୍ତି କି ଭାଇ ଫେକ୍, ଏଟା ଫେକ୍ ନୁହଁ ପୁରା ରିଅଲ, ଆଉ ସେଇଠି ବାପୁ ନାଇଁ ନିଜେ କହିଛନ୍ତି। ଆପଣମାନେ କଲ୍ ରେକର୍ଡିଂଟା ଶୁଣନ୍ତୁ, ତାପରେ ପୁଣି ରିକ୍ୱେଷ୍ଟ ଦେବା। ହାପି ଦଶହରା। ହଁ ହାପି ଦଶହରା କୁହ। ମୁଁ କହିଲି କଣ ସେଟଅପ୍ ସେଲ୍ ହଉଛି ହଁ ସେଲ୍ ତ ହଉଛି, ଗୋଟେ ଅଲରେଡି ଫାଇନାଲ ହେଇକି ଆଡଭାନ୍ସ ହେଇଗଲାଣି। ମାନେ କଣ ପୁରା ଡିଜେ ଲାଇନ ପୁରା ଇଏ ନା ଖାଲି ଆଉ କଣ ନୂଆ କିଛି ଆସିବ? ନା ନା ଡିଜେ ଫିଜେ ସେ ଘଣ୍ଟା କରି ହବନି, ଦୁନିଆ ହେବେ ଟେନସନ, ଆଜି ବନ୍ଦ ଏଠି ବନ୍ଦ ସେଠି ବନ୍ଦ ସେଠି ସେଠି ଟେନସନ, ମାନେ ପୁରା ଡିଜେ ପୁରା ବନ୍ଦ ହବ। ହଁ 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 ତମର ଟୋଟାଲ କେତେ 5ଟା ପରିଆ ସେଟଅପ୍? ମାଷ୍ଟର କଣ ସବୁଥିରେ ସେଲ୍ କରିଦବ? ସବୁର ସବୁର ପ୍ରାଇସ କେତେ କଣ ରହିବ? 40ରୁ ଆରମ୍ଭ 65 ପର୍ଯ୍ୟନ୍ତ, ମାନେ 40 ଲକ୍ଷରୁ ଆରମ୍ଭ। ଏ ଯୋଉ ରେଡ୍ କଲର୍ ଯୋଉ ସେଟା 65 ପରେ 65। ପୁଣି କଣ ତେବେ ବିଜନେସ ଏକା ହବ, ମାନେ କିଛି ଆଉ କିଛି ବିଜନେସ ଏକା ହବ ନା କଣ? ବିଜନେସ ତ ହବ ନା ଭାଇ, ପୁରା ମନ ଦୁଃଖ କରିଦେଲ, କଣ କରିବା କୁହ। ସତରେ କହୁଛ ନା ଆଉ କିଛି ମାନେ ନୂଆ ଡିଜାଇନ କାଢିବ ବୋଲି ପ୍ଲାନିଂ ରଖିଛ? ଆରେ ନା ସେମିତି କିଛି, 5ଟା ଆଗେ ସରୁ ତାପରେ ଦେଖିବା। ଆଚ୍ଛା, ମନ ଦୁଃଖ ସମସ୍ତଙ୍କ ତ, ସବୁ ଭାଇ ମାନେ କହୁଛନ୍ତି କଣ ବାପୁ ନାହିଁ କି ଟିକେ କଲ ଲଗା ଆଉ ପଚାର କଣ ସତ କଥା, ପୁରା ଫାଇନାଲ ଦେବେ? ହଁ ଫାଇନାଲ। ଆଉ ରେକର୍ଡିଂଟା ଭିଡିଓରେ ପକଉଛି, କିଛି ଅସୁବିଧା ନାହିଁ ତ? ହଉ ଭାଇ, ହଉ ଥ୍ୟାଙ୍କ ୟୁ ଭାଇ। ତ ଭାଇ ଆପଣ ମାନେ ଦେଖିଲେ ଯୋଉଟା କି ବାପୁ ନାହିଁଙ୍କର କଲ୍ ରେକର୍ଡିଂ ଦେଲେ, ଆମେ କଥାବାର୍ତ୍ତା ହଉଥିଲୁ, ଆହୁରି ବି ବହୁତ ଗୁଡ଼ିଏ ଆମେ ଡିସ୍କସନ କରୁଛୁ, କିନ୍ତୁ ଆମେ କଲ୍ ସେତିକି ରେକର୍ଡିଂ କ୍ଲିପ ଆପଣମାନଙ୍କୁ ଜଣେଇଛୁ। କଣ ଭାଇ, ଭାଇ ଆପଣ ମାନେ ଏଇ ଯୋଉ ଜିନିଷଟା ଶୁଣିଲେ ନିହାତି ଖରାପ, ମାନେ ଗୋଟେ ଖରାପ କଣ ମନ ଯାହାକୁ ଗୋଟେ ଫିଲ୍ ଆସୁଥିବ କି ଭାଇ ପରି ଡିଜେ ପରିକା ସେଟଅପ୍ ଭାଇ, କୋଉଥିରେ ବି କିଛି କମ୍ପ୍ରମାଇଜ ନାହିଁ, ସେଇ ପରିକା ସେଟଅପ୍ କଣ ପାଇଁ ସେଲ୍ ହଉଛି? ତ ଭାଇ ଆପଣ ମାନେ ଦେଖିଲେ କୋଉ ରିଜିନ ସେ ସେଲ୍ କରୁଛନ୍ତି ସେମିତି କିଛି କହିନାହାନ୍ତି, ଫିର୍ ବି ସେଟଅପ୍ ସେଲ୍ ହଉଛି, ତାର ପ୍ରାଇସ୍ ଏଟା ସେ ଆପଣ କଲ୍ ରେକର୍ଡିଂ କହିଥିଲେ ଆପଣ ମାନେ ଶୁଣିପାରିଲେ, ତାର କେତେ କଣ ପ୍ରାଇସ୍ ରହୁଛି ଆଉ ସେଟଅପ୍ କେବେ କଣ ସେଲ୍ ହବ, ସେ ସବୁ କିଛି କହିଛନ୍ତି ଆପଣ ମାନେ ଜାଣିଲେ। ଆଜି ମୁଁ ଭାବିଥିଲି କି ଗୋଟେ ଛୋଟ ଅପଡେଟ୍ ଦେବା କଣ ପାଇଁ, ସବୁ ତ ଭାଇ ଆମେ ଭଲ ଜିନିଷ ଦେଖଉଛେ ଭାଇ, କିନ୍ତୁ ଏମିତିଆ ଜିନିଷ ଯୋଉଟା କି ମୁଁ ଭାବିଲି ଆପଣମାନଙ୍କୁ ଜଣେଇବାଟା ଠିକ ହବ, କଣ ପାଇଁ ନା ଭାଇ ଗୋଟେ ଓଡ଼ିଶାର ହମିଂ କିଙ୍ଗ କହିବାକୁ ଗଲେ ଭାଇ ପରେ ଭାଇ ସେ ନାଁ କମେଇଛି ଭାଇ ହମିଂରେ, ଆଉ ଭାଇ କମ୍ପିଟିସନ ତାର ଯେମିତି ପରଫର୍ମାନ୍ସ ଭାଇ, ଆଜି ପର୍ଯ୍ୟନ୍ତ କେହି ତାକୁ କମ୍ପିଟିସନ ଦେଇପାରିନାହାନ୍ତି କି କେହି ବି ଆଗକୁ ଯଦି ଦେବେ ଦେବେ ଦେଖାଯାଉଛି ସେଇ କଥା, କିନ୍ତୁ ଭାଇ 2024 ଯାଏଁ ତ ଭାଇ ପରୀକୁ ହମିଂ ସେଟ ଉପରେ କେହି କଟେଇ ପାରିନାହାନ୍ତି। ଆଉ ଭାଇ ମୁଁ ଯେତିକି ଆଶା କରୁଛି, ଯଦି ବି ପରି ଡିଜେ ଓନର ବି ଭିଡିଓ ଦେଖୁଥିବେ, ଆପଣ ନେଇକି ସ୍ପେଶିଆଲି ରିକ୍ୱେଷ୍ଟ କରିବି କି ଭାଇ ଯଦି 5ଟା ସେଟଅପ୍ ଆପଣ ସେଲ୍ କରୁଛନ୍ତି ଭାଇ ସେଲ୍ କରିଦିଅନ୍ତୁ, କିନ୍ତୁ ଏବେକାର ଆମର ଜେନେରେସନକୁ ନେଇକି କିଛିଟା ସେଟଅପ୍ କାଢ଼ନ୍ତୁ ଯୋଉଥିରେ କି ଭାଇ ପବ୍ଲିକ ଡିମାଣ୍ଡ ରହିବ, ଆଉ ପବ୍ଲିକ ସାଟିସ୍ଫାଏ ରହିଲେ ଆମେ ବି ସ୍ପେଶିଆଲି ସାଟିସ୍ଫାଏ ରହିବୁ। କଣ ପାଇଁ ମୁଁ ଏଇ କଥାଟା କହୁଛି ନା ଭାଇ, ପରି ଡିଜେର ବ୍ରାଣ୍ଡ ଭାଲ୍ୟୁ ଅଛି, ବ୍ରାଣ୍ଡ ଭାଲ୍ୟୁ କହିବାକୁ ଗଲେ କଣ ନା, ଯେତେବେଳେ ଗୋଟେ ନୂଆ ପ୍ରଡକ୍ଟ ଯିଏ ବି କାଢେ ସେ ଭାଇ ଚାହେଁ ତାର ବ୍ରାଣ୍ଡ ବନେଇବୁ, ତା ନାଁ ନେମ୍ଟାକୁ ବ୍ରାଣ୍ଡ ବନେଇବୁ, ତ ଭାଇ ପରି ଡିଜେର ସେତିକି ତା ନେମ୍ ବ୍ରାଣ୍ଡ ଅଛି, ସିଏ ଯଦି କିଛିଟା ଅଲଗା ଡିଜାଇନ୍ ସେ ଯଦି ସେଟଅପ୍ ଭାଇ କାଢିବେ ତ ସେଇ ଜିନିଷଟା ବେଟର ଚାଲିବ, ମୁଁ ଆଶା କରୁଛି। ମୁଁ ରିକ୍ୱେଷ୍ଟ କରୁଥିବା ସବୁ
ଯୋଉ ମାନେ ରିଜର୍ଭେସନ କରନ୍ତି ସିଏ ସ୍ପେଶାଲି ରିକ୍ୱେଷ୍ଟ କରିଥିବେ କି ସିଏ ଆଉ କିଛିଟା ସେଟଅପ୍ କାଢ଼ନ୍ତୁ, 5 ଜଣଙ୍କ ସେଟଅପ୍ ସେଲ୍ କରନ୍ତୁ, କିନ୍ତୁ ଆଉ କିଛିଟା ସେଟଅପ୍ କାଢ଼ନ୍ତୁ ପବ୍ଲିକକୁ ନେଇକି, ଆଉ ମୋ ଡିମାଣ୍ଡକୁ ନେଇକି, ସମସ୍ତଙ୍କ ଡିମାଣ୍ଡକୁ ନେଇକି ଭାଇ ଗୋଟେ ସେଟଅପ୍ରେ କାଢ଼ନ୍ତୁ, ଯେମିତି ପବ୍ଲିକଙ୍କ ଡିମାଣ୍ଡ ରହିବ। ଆଜିକାର ଭିଡିଓ ଥିଲା ଏତିକି, ମୁଁ ଭାବିଲି ଯେ ଏଇ ଛୋଟ ଅପଡେଟ୍ଟା ଆପଣମାନଙ୍କୁ ଦେଇଦେବା। ଯଦି ଭିଡିଓ ଭଲ ଲାଗିଛି ନିହାତି ଭାବରେ ଲାଇକ୍ କମେଣ୍ଟ ସେୟାର କରି ବର୍ଦ୍ଦା ଉଡ଼େ। ଜୟ ଜଗନ୍ନାଥ।